ବ୍ରିଟେନର ରାଜା କିଙ୍ଗ ଚାର୍ଲସ ତୃତୀୟ ଏବେ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି ସାରା ବିଶ୍ୱବାସୀ। ଏହି ଅବସରରେ ପ୍ରଖ୍ୟାତ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ବ୍ରିଟେନର ରାଜା କିଙ୍ଗ ଚାର୍ଲସ ତୃତୀୟଙ୍କ ଆରୋଗ୍ୟ କାମନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ସୁଦର୍ଶନ ଏକ ବାଲୁକା ଚିତ୍ରକଳା କରି ଗେଟ୍ୱେଲ୍ ସୁନ ବାର୍ତ୍ତା ଦେଇଛନ୍ତି। ପୁରୀ ସୁନାଭ ବେଳାଭୂମିରେ ନୀଳାଦ୍ରି ବିଚ୍ରେ 7 ଫୁଟ ଉଚ୍ଚତାର ଏକ ବିଶାଳ ବାଲୁକା ଚିତ୍ରକଳା କରିଛନ୍ତି ସୁଦର୍ଶନ। ସୁଦର୍ଶନ ତାଙ୍କ ବାଲୁକା କଳାରେ କିଙ୍ଗ ଚାର୍ଲସ ତୃତୀୟଙ୍କ ପ୍ରତିକୃତିକୁ ମଧ୍ୟ ଅତି ନିଖୁଣ ଭାବରେ ଚିତ୍ରିତ କରିଛନ୍ତି। ହିଜ୍ ମେଜେଷ୍ଟ୍ରି କିଙ୍ଗ ଚାର୍ଲସ ସ୍କଲ୍ପଚର୍ସ ଆମେ ଆରାଉଣ୍ଡ 7 ଫିଟ୍ ହାଇଟ୍ର ସ୍କଲ୍ପଚର୍ସ କରିଛୁ ତାଙ୍କର ସ୍ପିଡି ରିକୋଭରି ପାଇଁ। ତା ସହିତ ଆମେ ମେସେଜରେ ଲେଖିଛୁ ଗେଟ୍ ୱେଲ୍ ସୁନ୍। ଆଜି ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ମଧ୍ୟ ଟ୍ୱିଟ୍ କରିକି ତାଙ୍କର ସ୍ପିଡି ରିକୋଭରି ପାଇଁ ମଧ୍ୟ ମେସେଜ୍ ଦେଇଛନ୍ତି। ଆମେ ଆଜ୍ ଏନ୍ ଆର୍ଟିଷ୍ଟ ଆମ କଳା ମାଧ୍ୟମରେ ଗେଟ୍ ୱେଲ୍ ସୁନ୍ ବୋଲି ମେସେଜ୍ ଦେଇଛୁ। ଆରାଉଣ୍ଡ 7 ଫିଟ୍ ହାଇଟ୍ର ସ୍କଲ୍ପଚର୍ସ କ୍ରିଏଟ୍ କରାଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।